ନମସ୍କାର ଚାଷୀ ଭାଇ ଓ ଭଉଣୀମାନେ, ମୁଁ କୃଷକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇମାନେ, ଆଜି ଆମେ କଥା ହେବୁ ଲେସୋଟା ଭ୍ୟାକ୍ସିନ୍ ବିଷୟରେ, ଯାହା କୁକୁଡ଼ାମାନଙ୍କୁ ରାନୀକ୍ଷେତ ରୋଗରୁ ବଞ୍ଚାଏ। ଲେସୋଟା ଭ୍ୟାକ୍ସିନ୍ କ'ଣ? ଲେସୋଟା ଭ୍ୟାକ୍ସିନ୍ ହେଉଛି ନ୍ୟୁ କ୍ୟାଷ୍ଟଲ ଡିଜିଜ୍ର ବିପରୀତ ଟୀକା। ରାନୀକ୍ଷେତ ରୋଗ ହେଉଛି ବହୁତ ବିପଦଜନକ ଭାଇରସ୍, ଯାହା କୁକୁଡ଼ାକୁ ହଠାତ୍ ମାରି ଦେଇଥାଏ। ତେଣୁ ଲେସୋଟା ଭ୍ୟାକ୍ସିନ୍ ଏହି ଭାଇରସରୁ କୁକୁଡ଼ାକୁ ସୁରକ୍ଷିତ କରେ। କାହିଁକି ଲେସୋଟା ଭ୍ୟାକ୍ସିନ୍ ଦେବା ଉଚିତ, ଚାଲନ୍ତୁ ଜାଣିବା। ରାନୀକ୍ଷେତ ରୋଗ ହେଲେ କୁକୁଡ଼ା ଖାଇବା ଛାଡ଼ିଦିଏ, ଗଲାରେ ଅଜୀବ ସ୍ୱର ଆସିଥାଏ, ପାଖା ତିଲା ପଡ଼ିଯାଏ ଆଉ ହଠାତ୍ ମୃତ୍ୟୁ ହୋଇଯାଏ। ମନେ ରଖନ୍ତୁ, ଏହି ରୋଗର କୌଣସି ଔଷଧ ନାହିଁ, କେବଳ ଟୀକା ହିଁ ସୁରକ୍ଷା ଦିଏ। ଏହି ଲେସୋଟା ଭ୍ୟାକ୍ସିନ୍ କୁକୁଡ଼ାମାନଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଓ ପୁରା ଫ୍ଲକ୍କୁ ସେଫ୍ ରଖେ। ଲେସୋଟା ଭ୍ୟାକ୍ସିନ୍ କେବେ ଦେବା? ସାଧାରଣତଃ ଏହି ଭ୍ୟାକ୍ସିନ୍ ଚିକ୍ସମାନଙ୍କୁ 7 ଦିନରେ ଦିଆଯାଏ, ତାପରେ 21 ଦିନରେ ବୁଷ୍ଟର ଡୋଜ୍ ଦିଆଯାଏ। ବଡ଼ ଫାର୍ମ ଗୁଡ଼ିକରେ ପ୍ରତି 2ରୁ 3 ମାସରେ ପୁଣି ରିପିଟ୍ କରିବା ଭଲ, ବିଶେଷ କରି ଗ୍ରୀଷ୍ମ ଓ ବର୍ଷା କାଳରେ। କେମିତି ଦେବା? ଏହି ଭ୍ୟାକ୍ସିନ୍ ଦେବାର ଦୁଇଟି ପ୍ରଧାନ ପଦ୍ଧତି ଅଛି, ଡ୍ରିଙ୍କିଂ ୱାଟର, I drop. ଯଦି ଆପଣ ଡ୍ରିଙ୍କିଂ ୱାଟର ମେଥଡ଼ରେ ଦେଉଛନ୍ତି, ଦେନ୍ ସମସ୍ତ କୁକୁଡ଼ାକୁ ସଫା ପାଣିରେ ଭ୍ୟାକ୍ସିନ୍ ମିକ୍ସ କରି ଦେଇପାରିବେ। କିନ୍ତୁ ଧ୍ୟାନ ଦେବେ, ଭ୍ୟାକ୍ସିନ୍ ଦେବା ପୂର୍ବରୁ 2 ଘଣ୍ଟା ପାଣି ବନ୍ଦ ରଖିବେ, କୁକୁଡ଼ାକୁ ପାଣି ଦେବେନି। I drop ମେଥଡ଼ରେ ଯଦି ଆପଣ ଦେଉଛନ୍ତି, ତାହେଲେ ସିଧାସଳଖ କୁକୁଡ଼ାର ଆଖିରେ ଗୋଟେ ଡ୍ରପ୍ ପକାଇବେ। ଏହି ଦୁଇଟି ମେଥଡ଼ ଭିତରୁ ଯୋଉଟା ବି ଗୋଟେ କରିବେ। ଧ୍ୟାନ ଦେବେ, ଭ୍ୟାକ୍ସିନ୍ ସବୁବେଳେ ଆଇସ୍ ବକ୍ସ ଭିତରେ ରଖନ୍ତୁ, ସୂର୍ଯ୍ୟର କିରଣରୁ ଦୂରେଇ ରଖନ୍ତୁ। ମିକ୍ସ କରିବା ପରେ 2 ଘଣ୍ଟା ମଧ୍ୟରେ ୟୁଜ୍ କରିଦେବେ, ଅଧିକ ଟାଇମ୍ ରଖିବେନି। ଖରାପ ପାଣିରେ ମିକ୍ସ କରିବେନି। ଭ୍ୟାକ୍ସିନେସନ୍ ସମୟରେ କୁକୁଡ଼ାମାନଙ୍କୁ ଷ୍ଟ୍ରେସ୍ ଫ୍ରି ରଖିବେ। ଚାଷୀ ଭାଇମାନେ, ଲେସୋଟା ଭ୍ୟାକ୍ସିନ୍ ହେଉଛି ଏକ ଛୋଟ ଖର୍ଚ୍ଚ କିନ୍ତୁ ବଡ଼ ସୁରକ୍ଷା। ରାନୀକ୍ଷେତ ରୋଗରୁ ଆପଣଙ୍କ ଫାର୍ମକୁ ବଞ୍ଚାଇବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କ ଉପଯୋଗୀ ହେବ। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା ଡେ 10 ଆଣ୍ଡ ଡେ 14ର ଆଇଭିଡି ଫାର୍ଷ୍ଟ ଡୋଜ୍ ଓ ସେକେଣ୍ଡ ଡୋଜ୍ ବିଷୟରେ କଥା ହେବା। ପୋଲଟ୍ରି ଫାର୍ମିଂ ବିଷୟରେ ଅଧିକ ଜାଣିବା ପାଇଁ ମୁଁ କୃଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ଚାଷୀମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ।